हेलो गाइस, जय जगन्नाथ। तो आज हूँ रविवार, आज अगस्त 3 तारिख। तो आज मूल्यनगर स्कूल आज रक्तदान शिविर अनुष्ठित हो। तो आम से सब कम सारी सुरागी पहुँच जाइए। आम माँ जगजात्री मिष्टान भंडार ये मिठा एवं किसी आसुँच गेस्ट मैंने किसी टिफिन नहीं जा। तो मुझे मो सहित अच्छी किसान अच्छी आउ चिन्नु से छुड़ा हो देखिए चिन्नु छुड़ा हो। आम मिठा नहीं सारापर जीव स्कूल को स्कूल देखिए कौन जमी हो केते भिड़ अच्छी हाँ किस कौच आमर केते जीव मिठा है 100टा भाई आमर टे 100टा मिठा 10 टंकिया ना 5 टंकिया 100टा 5 टंकिया मिठा 100टा आमर दिया 200 टका एडवांस आउ 300 मूल्यनगर रक्तदान शिविर मिठा नहीं सारापर आम नवा टिफिन नवा 15टा ना देखिए सकाल सकाल केते भीड़ जमी पूरा। देखी पारे मार्केट केते भीड़ देखी पारे रविवार जानचु ना भीड़ तो जय जगन्नाथ देखिए आम बड़दान के भीड़ पहुँच गले नव साहू स्वीट्स रसगोल्ला गुलाब जामुन दुकान भाई का दुकान में आसी पहुँच जाए भाई है ना आप के टाइम नहीं हो हाँ चेनु रेडी तो वो खाई दो खाई पेट गोटे जगह क्या कह अब आउे ना भाई आउे नहीं जा मुझे फोन धरची खाईदे देख खाईदे बाहर आज आम गाँव रक्तदान हो तो से चलती व्यवस्था हो टिफिन विफिन व्यवस्था चलती हो ये रखते सी आस जल्दी आ नहीं जा छिड़ा खाऊ पैकिंग चली आमर ए पैसा सुकून का नाम सुना हाय हाय इतना सुकून हमर कत हैला 300 टका हैला 30 टका दी दिलो जे अरे तुम दे आगे बाकी रहला आया आसले 5 minutes later. रघु भाई आसिक पहुँच गले पूरा चाहा माने बहुत सुंदर फाइनाली ब्लड बैंक आसी पहुँच गले समस्ते सार माने तो आम गणरे भी आसी पहुँच जाए सरपंच
ଆମ ମୁଲୁଣାନଗର ସ୍କୁଲର ସାର୍ ଏବଂ ମ୍ୟାଡ଼ାମ୍। সেটা তো নিশ্চিত ଏବେ ଆମେ ବ୍ଲଡ୍ ଦେଇ ସାରିବା ପରେ ଲୋକଙ୍କୁ ପଚାରିବା କେମିତି କ'ଣ ତାଙ୍କୁ ଲାଗୁଛି ତ ଆସନ୍ତୁ ପଚାରିବା। ତ ଆପଣ ବ୍ଲଡ୍ ଦେଇକି ଆସିଲେ ଆପଣଙ୍କର ମାନେ ଟିକେ କୁହନ୍ତୁ ଉପକାରିତା କ'ଣ କୁହନ୍ତୁ। ଏ ଯେ ବ୍ଲଡ୍ ଯେ ଦେଇକି ଆସିଲେ ବ୍ଲଡ୍ ଦେଲେ ଲୋକମାନଙ୍କର ଯେଉଁମାନଙ୍କର ବ୍ଲଡ୍ ନଥିବ ସେମାନଙ୍କୁ ଦିଆ। ଆଚ୍ଛା ତାପରେ ଆଉ କ'ଣ କହୁଛନ୍ତି ମାନେ ବ୍ଲଡ୍ ଦେଇକି ଗୋଟେ ଭଲ କାମ କରିକି ଆପଣ ଆଉ କ'ଣ କହୁଛନ୍ତି? ତ ଭଲ କାମ କିଛି ଯାହାର ଧର ପଇସା ପଇସା ଥିବନି ବ୍ଲଡ୍ ଦିଆ ବ୍ଲଡ୍ ପାଉନି ସେଇ ଲୋକଙ୍କୁ ବ୍ଲଡ୍ ଦେଲେ ପୁଣ୍ୟ ଠିକ୍ ଅଛି। ଟିକେ ସମସ୍ତେ ଟିକେ ଆଡ୍ କର ରେଡ୍ଡି ଟିଫିନ୍ ବ୍ୟବସ୍ଥା ପୁରା ଆରମ୍ଭ ହେଇଗଲାଣି। ଟିଫିନ୍ ବ୍ୟବସ୍ଥା ଦେଖିପାରୁଥିବେ ପୁରା ସୁନ୍ଦର। ଅଣ୍ଡା ବି ରେଡ୍ଡି, ସେଓ ରେଡ୍ଡି। ଛଡ଼ା ହବ ମୋହନ ମାଝି ପାଖକୁ। ମାନେ ଆର ବର୍ଷକୁ ରହିବ ନା ମୋର ଟିକେ ଭଲ କଥା ଏଟା ଦେଖଉଛୁ କାହାକୁ ତୋର ସେ ପାସପୋର୍ଟ ସାଇଜ ଫଟୋ ବାହାର କରାହବ କି ମେଘରେ ଭାଇ। ଦିଟା କଟିଛି 43 ଜଣ ପାଖାପାଖି ଏବେ ଶଶୀ ଆସିକି ପହଞ୍ଚାଇଛନ୍ତି। ଆମର ଭିକ୍ସପ୍ରିୟ ସେଥିରେ ମୁଁ ପ୍ରେସିଡେଣ୍ଟ ଅଛି। ଆମେ ଆଜିକୁ ପ୍ରାୟ 5 ବର୍ଷ ହେଲା ଆମେ ରକ୍ତଦାନ ଶିବିର କରୁଛୁ। ଏ ରକ୍ତଦାନ ଶିବିରଟା ଆମକୁ ବହୁତ ଶାନ୍ତି ଓ ଆନନ୍ଦ ମିଶିକି କରୁଥିଲେ। ଏବେ କିନ୍ତୁ କ୍ଲବ୍ ପୁଣି ଆମ ସାଙ୍ଗରେ ଆମ ଗାଁରେ ମିଶିକି ସବୁ ଆମେ କରୁଛେ। ଯାହା ସମସ୍ତଙ୍କର ସହଯୋଗରେ ଆମେ ଏଇଟା ରକ୍ତଦାନ ଶିବିରଟା ଭଲ ଭାବରେ ଅସୀମ ଦେଇତେ ଆସିଛି ମାନେ ସିଏ ଚିହ୍ନଦାର ଦେଇ ସାରିଲାଣି। ଚିହ୍ନ ବସିଛି ଏବେ ପାଇବା ବିରିୟାନୀ ଘରକୁ ପଳା। ଏବେ ସମସ୍ତ ମେମ୍ବର ବ୍ଲଡ୍ ଦେଇସାରିଲେଣି। ଏବେ ଆଉ ଅଳ୍ପ କିଛି ଅଛନ୍ତି ତ ଦେଇସାରିଲା ପରେ ଏବେ ଆଉ ଘଣ୍ଟେ ଭିତରେ ଆମର ବ୍ଲଡ୍ କ୍ୟାମ୍ପ ସରିଯିବ। ତ ଦେଖିପାରୁଥିବେ ସବୁ ଦେଇସାରିଲେଣି। ଚିନୁ, ବାପୁନାଇ, ରାଜୟ ସବୁ ଦେଇସାରିଲେଣି। କିଷାନ ସବୁ ବସିଛନ୍ତି ଆଉ ବାହାରେ ବାକି ଅଛନ୍ତି। ସରିଲା ପରେ ଘରକୁ ଯିବୁ ଆଉ। ଏବେ ଆମର ବ୍ଲଡ୍ କ୍ୟାମ୍ପ ସରିଗଲା ତ ଏବେ ଖାଇବାର ସମୟ। ତ ଏବେ ଆମେ 5 ଜଣ ଅଛେ ଆଉ ମେମ୍ବର ସବୁ ତଳେ ଅଛନ୍ତି। କାମ ଦାମ ଟିକେ ହାଲକା ଚାଲିଛି ତ ବହୁତ ଯୋଉ ଭୋକ ହେଲେ ଆମେ ଆଉ ରହିପାରିବନି। ଆଉ ମେଘ ବି ବହୁତ ଚାଲିଛି ତ ମେଘ ସହିତ ରବିବାର ସହିତ ୱିଥ୍ ବିରିୟାନୀ। ପିଲାମାନେ ଆଜି ପାଗ ସହିତ ବିରିୟାନୀ କେତେ ଖୁସି ଅଛ? ହଉ ଟାଣ ଟାଣ ଆମେ ଖାଇସାରିଲା ପରେ କଥାବାର୍ତ୍ତା। ଏଇ ଅନେକ ଦିନରେ ସମସ୍ତେ ଟିକେ ହାଇ କରିଦିଅ।